ଇଏ ଭାଇନା, କ'ଣ ଖବର ଆସିଲାଣି? ଆମେରିକା ରୁଷ ଉପରେ ଆକ୍ରମଣ କରିବ, ଏବେ ଏବେ ଆସୁଥିଲା ଖବର। ଆଉ ଶୁଣ, ଇଏ ଯେଉଁ ନାଟୋ କରିଛି ଆମେରିକା, ଇଏ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ସବୁ ବେପାରୀ ଲୋକ ତା ଭିତରେ ରହିଛନ୍ତି। ରଷିଆର କିନ୍ତୁ ଉଦ୍ଦେଶ୍ୟ ନୁହଁ ବେପାର, ରଷିଆର ହେଉଛି ପ୍ରତିଶୋଧ। କାହିଁକିନା ତା ସୋଭିଏତ ୟୁନିୟନଟାକୁ ଯେତେବେଳେ ଆମେରିକା କୌଶଳ କଳ କରିକିରି ଭାଙ୍ଗିଛି। ତେଣୁ ପୁଟିନ, ଗୋର୍ବାଚେଭ ପରେ ଏଲସିନି, ତାପରେ ଆଉ କିଏ କିଏ ଆସିଥିଲେ, ତାପରେ ପୁଟିନ ଆଇଛି। ପୁଟିନର ଚିନ୍ତାଧାରା କ'ଣ ନା, ଆମେ ବେପାର କରିବୁନି, ଆମେ ଟେକ୍ନୋଲୋଜି ତିଆରି କରିବୁ, ଟେକ୍ନୋଲୋଜି ବତେଇବୁ, ଟେକ୍ନୋଲୋଜି ଲୋକଙ୍କୁ ଶିଖେଇବୁ, ଡେଭଲପମେଣ୍ଟ କରେଇବୁ। ଇଏ ୟୁକ୍ରେନ ବି ରଷିଆ ସୋଭିଏତ ୟୁନିୟନ ଭିତରେ ଥିଲା। ଯେତେବେଳେ ଭାଗ ଭାଗ ହେଇଗଲେ, ସବୁ ସ୍ୱାଧୀନ ହେଇଗଲେ। କିନ୍ତୁ ସେତେବେଳେ ତାଙ୍କର କଣ୍ଡିସନ ଅଛି ଯେ ଯେଉଁମାନେ ଭାଗ ଭାଗ ହେଇଛନ୍ତି, ସେମାନେ ନାଟୋ ବାଟକୁ ଯିବେ ଯିବେନି। ମୂଳ କଥା ସେଠି। ତେଣୁ ରୁଷ ତ ମୂଳରୁ ଯେଉଁ କ'ଣ ଗୋଟେ ସେଇଟା କ'ଣ ଆଜବେଇସ୍ତାନ ନା କ'ଣ ଗୋଟେ? ଉଜବେକିସ୍ତାନ। ଉଜବେକିସ୍ତାନ, ଆଇଜର କ'ଣ ଗୋଟେ, ସେତିକି ବେଳୁ ସେ ଧମକ ଦଉଛି ଯେ ତମେ ଏକୁ ନାଟୋରେ ଦିଅନି। 2004ରେ ଆମ ସମସ୍ତଙ୍କୁ ନାଟୋକୁ ନେଇଗଲାନି? ଯେତେବେଳେ 10ଟା କଣ୍ଟ୍ରି। ଆମେରିକା ସବୁ ନାଟୋକୁ ଘୋଷାଡ଼ିକିରି ନେଉଛି। ଆମେରିକା ନାଟୋକୁ ନେବାର ଉଦ୍ଦେଶ୍ୟଟା କ'ଣ? ତାଙ୍କର ଯାହା ସବୁ ଅଛି, ତାକୁ କେମିତି ହରି ଲୁଟ କରିକି ବେପାର କରିବେ। କିନ୍ତୁ ଆଉ ଆମେରିକାକୁ ଧମକେଇଲା ଭଳିଆ କେହି ନାହାନ୍ତି। ବର୍ତ୍ତମାନ ଯେତେବେଳେ ଚାଇନା ସପୋର୍ଟ କରୁଛି ସୋଭିଏତ ୟୁନିୟନ ରୁଷିଆକୁ, ପୁଟିନ ଦେଖୁଛି ଏଇଟା ହେଲା ସୁବର୍ଣ୍ଣ ସୁଯୋଗ। ଚାଇନା ତା ଫାଇଦାରେ ଅଛି, ରୁଷିଆ ତାକୁ ଧମକେଇବାକୁ ବି ରେଡ଼ି ହେଇକିରି ବସିଛି। ତେଣୁ ୟୁକ୍ରେନକୁ ଆମେରିକା କୌଣସି ପ୍ରକାର ସହଯୋଗ କରିପାରିବନି, କାରଣ ସେ ନାଟୋ ଭିତରକୁ ଯାଇନି। ଶିବା କହୁଛି, 11ଟା ପ୍ଲେନ୍ ପଠେଇଲାଣି, ବର୍ତ୍ତମାନ କ'ଣ ପଠେଇଲାଣି। ବେସ୍ରୁ ବାହାରି ଗଲାଣି ପରା। ସ୍ପେସ୍ରୁ ଯେତେ ବି ବାହାରିଲେ, ରଷିଆର ଯେଉଁ ଟେକ୍ନୋଲୋଜି, ଏମାନେ ତାହେଲେ ଆଟାକ୍ କରୁନାହାନ୍ତି। ବୋଲି କ'ଣ ଆମେରିକା ସହିତ ପାରିବ ନା? ଆମେରିକାକୁ ନିଶ୍ଚିତ ଭାବରେ ରଷିଆ ଟାର୍ଗେଟ କରିକି ନଷ୍ଟ ନଷ୍ଟ କରିବ। କାହିଁକି ନା ଟେକ୍ନୋଲୋଜିରେ ଆମେରିକା ମିଶିକିରି ଯେତିକି, ରଷିଆ ଏକୁଟିଆ ସେତିକି ଟେକ୍ନୋଲୋଜି। ରଷିଆ କ'ଣ ତା ମେଡିସିନ କାଢିଲାଣି? ଆଉ ତାପରେ ରଷିଆର ବି ସାଟେଲାଇଟ୍ ଫାଟେଲାଇଟ୍ ବହୁତ ଷ୍ଟ୍ରଙ୍ଗ। ଆମେରିକା ସମସ୍ତଙ୍କୁ ନେଲା ବେଳକୁ ସମସ୍ତେ ଖାଲି ସୈନ୍ୟ ପଠେଇବେ, କେହି ଏକୁଟିଆ ଲଢ଼ିବେ? ନା। ତେଣୁ ରଷିଆର ସେ ଦମ ଅଛି, ଏକୁଟିଆ ଲଢ଼ିବେ। ନା ମ, ଏକୁଟିଆ ଲଢ଼ିଦବ ଆଉ। ଆଉ ଜବାବ ଦଉଛି ନା। ଆଉ ସେ ଧମକଟା, ଧମକ ମାନେ କ'ଣ? ଧମ, ମୁଁ ଆପଣଙ୍କୁ ଧମକ ଦେଲି ବେଲେ ଆପଣଙ୍କୁ କ'ଣ ମୁଁ ବାଡ଼େଇ ଦେବି? ହେଇଗଲା କି? ଅଲଗା ସବୁ ଭିତରିଆ ବଡ଼ ବଡ଼ କ'ଣ, ଚାଇନା ଯେମିତି ସହଯୋଗ କରୁଛି, ଗଲା ପାକିସ୍ତାନ ଗୋଟେ ପ୍ରକାରର ସହଯୋଗ। ପାକିସ୍ତାନର ଦରକାର ନାହିଁ ସାହାଯ୍ୟ, କିନ୍ତୁ ଗୋଟେ ସହଯୋଗ। ଭାରତ ମୋଦି ଯୋଉ କଥା କହିଲା, ସେଥିରେ କାହାର ଲାଭ ନାହିଁ କି କ୍ଷତି ନାହିଁ। ମାନେ ମୋଦି ମଝି ମଝିଆ ରହିଗଲା। କ'ଣ ନା, ମୁଁ ୟୁକ୍ରେନ ପଟେ ଯେତିକି, ରଷିଆ ପଟେ ସେତିକି। ସେ ଧର୍ମବାଣୀ ଶୁଣେଇଦେଲା, ରହିଗଲା। କିନ୍ତୁ କାହାକୁ ସାହାଯ୍ୟ କଲା କରିବ ବୋଲି କହିଲେ? ଯେତେବେଳେ ଯୁଦ୍ଧ ହବ, ଭାରତ କୋଉଥିରେ ମିଶିବାର ନାହିଁ। ଭାରତ କୋଉଥିରେ ମିଶିବନି। ସେ ତା ପଲିସି କ'ଣ ନା, ଶାନ୍ତିରେ ରୁହ, କାହାର କିଛି କ୍ଷତି ହବ ସେ ଅଲେଖ ମାଷ୍ଟର। ସର୍ବଭୌମ। ସେ ଅଲେଖ ମାଷ୍ଟର। ଯେତେବେଳେ ନିଜ ଉପରେ ବିପଦ ପଡ଼ିବ, ସେତେବେଳେ ଆମେରିକା, ରଷିଆ। ଅଲେଖ ମାଷ୍ଟର ପିଲା, ଦୁଷ୍ଟ ହୁଅନି। ନିଜେ ଦୁଷ୍ଟ ହୁଅନ୍ତି। ଏଇ ତ କଥା ଆଉ କଣ? ଆଉ ଚାଇନା କଥା? ଚାଇନା ତ ଜଗିକିରି ବସିଛି, ସିଏ କୋଉଠି ଗୋଟେ ଫୁମ୍ପା ଖାଇବ ଆଉ। ରସଗୋଲା ଚୁପୁଡି। ଆମେରିକା ନଡୁ, ମୁଁ ଗୋଟେ ଫୁମ୍ପି ଦେଇଯିବି କୁଆଡ଼େ। ଖାଇବା ରସଗୋଲା ଚୁପୁଡି ଚୁପୁଡି ଖାଇବ ବୋଲି ଖାଲି ବୁଲଉଛି। ଚାଇନା ବି ବେପାରୀ ନା। ଆଉ ରଷିଆ କ'ଣ? ରଷିଆ କଣ ବେପାରୀ? ଇଏ ହବ ବୋଲି ଇଏ ଉଗ୍ର ଉପରେ। ଏ ତ ମାଳିକା ବଚନ ସତ୍ୟ ହବାକୁ ଆସୁଛି। ଆଉ ଏମିତି ଚାଲି ଚାଲିକିରି ଫେରେ କେତେବେଳେ ଦି ଦଳ ହେଇକିରି ଫୁଟାଫୁଟି ହେବେ ଆଉ। ନା, ମିଆଁ ଆଟାକ୍ କରିବ ଇଣ୍ଡିଆକୁ ନା? ସବୁ ତ ମିଆଁ ଏକ ଏକ ଆଟାକ୍ କରିବେ। ମିଆଁ ସବୁ କ'ଣ ଏକ? ପ୍ରକୃତରେ ଏକ ନୁହେଁ। ଭାରତ ମିଆଁ ଅଲଗା, ପାକିସ୍ତାନ ମିଆଁ ଅଲଗା, ସାଉଦି ଆରବ ମିଆଁ ଅଲଗା। ସବୁ ମିଆଁ କ'ଣ ଗୋଟେ ମିଆଁ? ଆଉ ମିଆଁ ଏ ଲେ ଓମ୍ବୋ। ମିଆଁ ଏକ ନୁହଁ, ମିଆଁ ଏକ ନୁହଁ। ତାଙ୍କର ଯେମିତି ଏକ ଭାଷା, ଏକ ଦେଶ। ଜାପାନ, ଏଇଟା ଜାପାନ। ଜାପାନ ସିଏ ତାର ପୁରା ଟାଙ୍କି ଟୁଙ୍କି ହେଇକିରି ଅଛି ନା ଆଉ। ଗେଡ଼ା ଦଣ୍ଡ ଯିବେ। ହାଁ? ସିଏ କିଛି କହୁଛି? ସିଏ ତ ସେମିତି ଶାନ୍ତି ଶାନ୍ତି କହୁଥିବ, ତା ଆଡ଼ିକି ଅନେଇଲା ବେଳକୁ ସିଏ ଗୋଟେ ଫୁଟେଇ ଦେବେ। ଆମେ କେବେ ଏତିକି ସାହସ କରିବୁନି। ଆମେ ନାଟୋ। ଏ ଜାପାନ ଉପରେ ସେକେଣ୍ଡ ୱାର୍ଲଡରେ ମାଡ଼ କାଁ ହେଲା କହିଲୁ? ଇଏ କଣ? ହଁ, ହଉ, ସାରିବା ଏତିକିରେ। ଗୋଟେ ଜର୍ମାନ ସହିତ ଜାପାନ ମିଶିକି ରହିଲା ଯୁଦ୍ଧରେ। ଜର୍ମାନ ହାରିଗଲାଣି, ଜାପାନ ଯୁଦ୍ଧ ଚଲେଇଛି। ଆମେ ଦେଖିଲା ଆଗେ ଯୁଦ୍ଧ ସରିଲାଣି, ତୁ କଣ ଏପଟେ ଚଲେଇଛୁ? ଯୋଡ଼େ ମାଡ଼ କରିଦେଲା, ତାପରେ ଏଠୁ ଜିତିବୁଲା ନା ଆଉ। ହଉ ହଉ, ଏ ଆଲୋଚନାଟା ଆଉଥରେ ଆଉ ଆଉ ଗୋଟେ ଦିନ, କାଲି ପରଦିନ ଆଡୁ କରିବା ଆଉ ନା ଭାଇନା? ଆଉ ଚାଲିବ ତ? ଚାଲୁ, ଏମିତି ଚାଲିବ। ଏ ଚାଲୁ ଚାଲୁ, ଏ ଲୀଳା ଲାଗିଥାଉ। ନାଇଁ, ଲାଟେଷ୍ଟ ନ୍ୟୁଜ୍ଟା କ'ଣ ବର୍ତ୍ତମାନ? କଣ କହୁଛନ୍ତି ନା କଣ ପ୍ଲେନ୍ ଆମେରିକା ପଠେଇଲେ? ପ୍ଲେନ୍ ପଠେଇଲେ କଣ? ମିସାଇଲ କାହିଁ? ମିସାଇଲ କାହିଁ? ପ୍ଲେନ୍ ମିସାଇଲ ସିନା ଗଲେ ହବ। ଖାଇବାକୁ ଦିନ ଲୋକ ଲୋକଙ୍କୁ ଆଣିବାକୁ ପଡୁଛି କି? ଆରେ, ପ୍ଲେନ୍ କଣ ପଠେଇଛି? ମିସାଇଲ।